ଆଳୁ ପିଆଜ ପରେ ଏବେ ଖାଉଟିଙ୍କୁ ତେଲ ଚିନ୍ତା। ବଜାରରେ ଆକାଶ ଛୁଆଁ ଖାଇବା ତେଲ, ମାସେ ଭିତରେ ସମସ୍ତ ପ୍ରକାର ଖାଇବା ତେଲର ଦର ଲିଟର ପିଛା 25-30 ଟଙ୍କା ବୃଦ୍ଧି ପାଇଛି। ତେଲର ଏଭଳି ଦର ବୃଦ୍ଧି ଏବେ ଖାଉଟିଙ୍କ ନିଦ ହଜାଇଲାଣି। ବଜାରରେ ଏବେ ରିଫାଇନ୍ ତୈଳର ଲିଟର ପ୍ରତି ଦର 140 ଟଙ୍କାରେ ପହଞ୍ଚିଛି। ଏହା ପୂର୍ବରୁ 120 ଟଙ୍କାରେ ବିକ୍ରି ହେଉଥିଲା। କେବଳ ରିଫାଇନ୍ ତେଲ ନୁହେଁ, ପାମୋଲିନ ସୋରିଷ ତେଲର ଦର ବି ହୁ ହୁ ହୋଇ ବଢ଼ି ଚାଲିଛି। ସେହିପରି ସୋରିଷ ତେଲର ଦର ଲିଟର ପିଛା 160 ଏବଂ 170 ରେ ବିକ୍ରି ହେଉଛି। ରେଟ୍ ତ ଦିନକୁ ଦିନ ବଢ଼ି ବଢ଼ି ଯାଉଛି, କମ୍ କରିବାକୁ ପଡ଼ୁଛି, କ୍ୱାଣ୍ଟିଟି ନେବାକୁ କମ୍ ପଡ଼ୁଛି। ଆଗରୁ ନେଇଛି 115-118 ବଢ଼ି ବଢ଼ି ଯାଉଛି, ଫ୍ରିଡମ୍ ବି ବଢ଼ି ବଢ଼ି ଯାଉଛି। ତେଲ ରେଟ୍ ବଢ଼ିବା ହିସାବରେ ସେଇ ହିସାବରେ ଆମେ କଷ୍ଟମର ହିସାବରେ ଆମକୁ ବହୁତ ବାଧୁଛି। ପରିବା ରେଟ୍ ପିଆଜ ଆସି 80 ଟଙ୍କା, ଆଳୁ 45 ଟଙ୍କା, ସେଇ ହିସାବରେ ଅନ୍ୟାନ୍ୟ ପରିବା ସବୁ 60-70-80, ଆଉ ତା ସହିତ ତେଲ ଡାଲି ଏସବୁ ବି ରେଟ୍ ମାସେ ଦେଢ଼ ମାସ ହେଲାଣି, ଦୁଇ ମାସ ହେଲାଣି ପ୍ରାୟ ଅସମ୍ଭବ ପ୍ରକାର ବଢ଼ି ଚାଲିଛି, ତା ଉପରେ ଲଗାମ ନାହିଁ ସରକାରଙ୍କର। ଗୋଟିଏ ପଟେ କଞ୍ଚା ପରିବା ଦର 70-80 ଟଙ୍କା ଉପରେ ରହିଥିବା ବେଳେ ଅନ୍ୟପଟେ ଅତ୍ୟାବଶ୍ୟକୀୟ ସାମଗ୍ରୀ ଖାଇବା ତେଲ ଦର ବୃଦ୍ଧି ଉଭୟ ଗ୍ରାହକ ଓ ବ୍ୟବସାୟୀଙ୍କ ମୁଣ୍ଡ ବିନ୍ଧାର କାରଣ ପାଲଟିଛି। ତେବେ ବଜାରରେ ଯେତିକି ମାତ୍ରାରେ ଖାଇବା ତେଲ ଷ୍ଟକ୍ ରହିବା କଥା ସେତିକି ଷ୍ଟକ୍ ନଥିବାରୁ ତେଲ ଦର ବଢ଼ିଛି ବୋଲି ବ୍ୟବସାୟୀ କହିଛନ୍ତି। ବର୍ତ୍ତମାନ ମିନିମମ 20% ସବୁ ତେଲ ରିଫାଇନ୍ ଆଇଟମ୍ରେ ବଢ଼ୁଛି। ଭେରାଇଟି ବୋଲି ଆମର ସାଲୋନି ଅଛି, ଶାଲିମାର ଅଛି, ଡବଲ ଅଛି, ଇଞ୍ଜିନ୍ ଅଛି। ମିନିମମ ଏଇ 15 ଦିନ ହେଲାଣି ଟିକେ ମ୍ୟାକ୍ସିମମ୍ ବଢ଼ିଛି। ଆଗରୁ ତ ମିନିମମ୍ ଥିଲା 110 ଟଙ୍କା, 115 ଟଙ୍କା, 120 ଟଙ୍କା ଥିଲା। ବର୍ତ୍ତମାନ 2 ମାସ ହେଲା ରେଟ୍ ଗୁଡ଼ାକ କ'ଣ ସେଇଟା ସେ ଗଭର୍ଣ୍ଣମେଣ୍ଟ ଜାଣିଥିବ କ'ଣ ପାଇଁ ବଢ଼ୁଛି କ'ଣ ନାହିଁ। ବର୍ତ୍ତମାନ ଏଇ ଟାଇମ୍ଟା ସୋରିଷ ତେଲଟା ବଢ଼େ। ଆଳୁ ପିଆଜ ଡାଲି ଖାଇବା ତେଲ ଆଦିର ଦର ବୃଦ୍ଧି ନେଇ ସ୍ପଷ୍ଟ ଉତ୍ତର କାହାରି ପାଖରେ ନାହିଁ। କରୋନା ମାଡ଼ରେ ଲୋକଙ୍କ ଆର୍ଥିକ ସ୍ଥିତି ବିଗିଡ଼ି ଯାଇଥିବା ବେଳେ ଏଭଳି ଦର ବୃଦ୍ଧି ଏବେ ବେଡ଼ି ଉପରେ କୋରଡ଼ା ଭଳି ହୋଇଛି। ଭୁବନେଶ୍ୱରରୁ ଭିଡ଼ିଓ ଜର୍ନାଲିଷ୍ଟ ଦେବେନ୍ଦ୍ରଙ୍କ ସହ କବିତା ସ୍ୱାଇଁଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।